ଆସନ୍ତୁ ଆମେ ଦେଖିବା ଛାତ ଉପରେ ଯୀଶୁ କ'ଣ କରୁଛି। ଚାଲନ୍ତୁ ଯିବା। ଗନି ଯୀଶୁ ଏଠି ପାଣି ଦେଉଛି ଗଛରେ। ଯୀଶୁ ପାଣି ଦେଉଛି ଗଛରେ। ହଁ, ସବୁ ଗଛରେ ତ ପାଣି ଦେଇ ସାରିଲାଣି ବୋଧେ। ହଁ, ଦେଇ ସାରିଲାଣି। ଏ ଗଛଟା କିଏ ଖାଇଗଲା? ଆଲୋଭେରା ଗଛ, ବାଇଗଣ ଗଛ ଲଗେଇଛି। ଭଲ ହେଇଛି। ଯୀଶୁ ବେଲର ପାଣି ଦେଉଛି। ହଉ ହଉ, ଭଲ କଥା। ଦେଇ ପକ। ପାଣି ଦେବା ପାଇଁ କିଛି ପଇସା ନେବନି? ହଉ ତାହେଲେ ଠିକ୍ ଅଛି, ତମେ ଦେଇଯାଅ ପାଣି। ପାଇଗଲ ହେଲା, ଗୋଟେ ଗୋଟେ ଖାଇବ ଆଉ। କଷ୍ଟ କରି ଗଛ ମୁଁ ଯେତେବେଳେ ଲଗେଇଛି। ହଉ, ପାଣି ବାଲ୍ଟି ସାରିଦେଲେଣି ଗଛରେ ଲଗି ଲଗି ଦେଇ ଦେଇ। ଦେଖିବା, ଗୋଟେ ଗଛରେ ପାଣି ଦେଇ ଦେଇ ଛାତ ଫୁଲ କରିଦେଲାଣି। ଏ ଛୁଆକୁ ଆଉ ପାରି ହେବ। କି କଥା ଏଗୁଡ଼ାକ।